ମୋ ମମି ଦହି ଚରା ପାଇଁ କ'ଣ କରୁଛନ୍ତି ଚାଲ ଦେଖିବା। ମୋ ମମି ପିଆଜ କାଟୁଛନ୍ତି। ପିଆଜ ଦେଖନ୍ତୁ କାଟୁଛନ୍ତି। ଏବେ କାଟା ହେଉଛି ଦହି ଚରା ପାଇଁ ମୋ ମମି। କଟା ହଉଛି। ଦେଖନ୍ତୁ ମାମା ପକାଉଛନ୍ତି। ମମି ଗ୍ୟାସ୍ ଚାଲୁ କଲେ କରୁଛନ୍ତି ସୁସ୍ଥ। ମମି ଲାଲ ହେଇଯାଇ ପିଆଜ ଭାଜିଲେ। ତାପରେ ମୋ ବାବା କୁକୁରରେ ଦହି ପକେଇଦେଲେ। ତାପରେ ହେଇଗଲା ଦହି ଚାରୁ।